ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ରବିବାର ଥିଲା ତ ଆଙ୍କର ବରା ଖାଇବାକୁ ଇଚ୍ଛା ହେଲା। ତ ଏଠି ପାଖରେ କିଛି ଜଳଖିଆ ଦୋକାନ ନାହିଁ। ଯେହେତୁ ସଣ୍ଡେ ଥିଲା, ସବୁ ବନ୍ଦ ଅଛି ଅଫିସ୍, ତ ଆମେ ବାହାରିଲୁ ବରା ଖାଇବା ପାଇଁ। ବନ୍ଧବାହାଲ ବରା ଖାଇବା ପାଇଁ ଯାଉ। ଏଇଠି ବରା ସପ୍ ଆସିଗଲା, ତ ବରା ସପ୍ ପହଞ୍ଚିଗଲୁ। ବହୁତ ଭିଡ଼ ହୁଏ ଏ ଦୋକାନଟାରେ, ବହୁତ ଟେଷ୍ଟି ଖାଇବା ବି ବନାଏ। ତ ହାତ ଧୋଇ ପ୍ରଥମେ ଭିତରକୁ ଗଲୁ। ପ୍ରଥମେ ସ୍ୱାମୀ ଯାଇ ଅର୍ଡ଼ର ଦେଇ ଦେଇଥିଲେ, କାରଣ ଏଠି ଏତେ ଭିଡ଼ ହୁଏ ଯେ କାଳେ ବରା ସରିଯିବ। ଆମ ଜଗତସିଂହପୁର ଖାଇବା କେଉଁଠି ମିଳୁଛି ଯେ ଏଠି, ଏଇଠି ଗୋଟେ ଦୋକାନ ଆମକୁ ଭଲ ଲାଗେ, ସେଥିପାଇଁ। ଏଇ ଦେଖନ୍ତୁ, ଆମ ବରା ଆସିଗଲା। ବରା ଦେଖି ମୁଁ ତ ଆଉ ରହିପାରୁନଥାଏ। ଗରମ ଗରମ ବରା କେମିତି ଟିକେ ଥଣ୍ଡା ହୁଅନ୍ତା କି ଖାଇଦିଅନ୍ତି। ତାପରେ ବରା ଖାଇସାରି ଆମେ ଫେରିଲୁ, କାରଣ ଟିକେ ଟିକେ ଖରା ଆସିଗଲାଣି। ଆଜି ମୁଁ ଆପଣଙ୍କୁ ଆମ କଲୋନୀର ଏଣ୍ଟ୍ରି ଦେଖେଇବି। ଏ ହେଉଛି ଆମ କଲୋନୀ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ଏ ଝାରସୁଗୁଡ଼ା। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ମଝିରେ ରାସ୍ତା। ପ୍ଲାଣ୍ଟଟା ତ ପୁରା ଜଙ୍ଗଲ ମଝିରେ ଅଛି, ସେଥିପାଇଁ ତ ଭଲ କିଛି ଖାଇବା ଜିନିଷ ଏଠି ମିଳେନି। ଯାହା କିଛି ଖାଇବାକୁ ଇଚ୍ଛା ହୁଏ, ନିଜେ ଘରେ ବନେଇବାକୁ ପଡ଼େ। ଦେଖନ୍ତୁ, ଆମ କଲୋନୀ କେତେ ସୁନ୍ଦର। ଏଇଠି ତ ସ୍ୱଚ୍ଛ ଭାରତ ଆଉ ସବୁବେଳେ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ସେଇଟା ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ, କେମିତି କାମ ଚାଲିଛି। ସବୁଦିନ କିଛି ନା କିଛି କାମ ଚାଲିଥିବ, କେଉଁଠି କିଛି ବି ପ୍ରୋବ୍ଲେମ୍ ହେଲେ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଆମ କଲୋନୀର ଗେଷ୍ଟ ହାଉସ୍। ଯିଏ ବି ଗେଷ୍ଟ ଆସନ୍ତି, ଏଇଠି ରୁହନ୍ତି। ତାପରେ ପଡ଼ିବ ଆମ କଲୋନୀର ବସ୍ ଷ୍ଟପ୍। ବସ୍ ବି ଏଠିକି ପଳେଇ ଆସେ, ବାହାରକୁ ଯିବାକୁ ପଡ଼ିବନି। ଏ ହେଉଛି ଆମ କଲୋନୀର ବସ୍ ଷ୍ଟପ୍। ଦେଖନ୍ତୁ ଦେଖନ୍ତୁ, ଏଇଠି ଏଠି ବି କାମ ଚାଲିଛି। ବାପରେ, ଆଜି ସଣ୍ଡେ ବି ଅଫ୍ ନାହିଁ, କାମ ଚାଲିଛି ସମସ୍ତଙ୍କର। ତାପରେ ଏବେ ମୁଁ ଆପଣଙ୍କୁ ଆମ କଲୋନୀର ଷ୍ଟାଡ଼ିୟମ୍ ଦେଖାଉଛି। ଷ୍ଟାଡ଼ିୟମ୍ ଭିତର ବହୁତ ସୁନ୍ଦର, କେତେବେଳେ ଦେଖେଇବାକୁ ନେବି। ଏଠି ପିଲାମାନେ କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ ସବୁ କିଛି ଖେଳନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇପଟେ ଆମ କ୍ୱାର୍ଟରକୁ ଯିବା ପାଇଁ ବାଟ। ଏଇଠି ସବୁ ଅଛି। ଏଠି ଜାଣିଛନ୍ତି, କେତେ ସାରା ପଣସ ଗଛ, ଆମ୍ବ ଗଛ, ଭରପୁର ଗଛ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯେତେ ଦେଖିଲେ ବି ମନ ଭରିବନି। ଏବେ ଆମ କଲୋନୀର ଆପଣ ଏଟିଏମ୍ ଦେଖିବେ। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍। ଦେଖନ୍ତୁ ଦେଖନ୍ତୁ। ଆଉ ତା ପାଖକୁ ଲାଗି ମୁଁ ଯେଉଁ ଆପଣଙ୍କୁ ସବୁଦିନ ବୁଲେଇ ଆଣେ ପାର୍କ, ଇଏ ହେଉଛି ଆମ କଲୋନୀର ପାର୍କ। ଇଏ ହେଉଛି ଆମ ରୋଡ଼। ଏଇପଟେ ଆମ କ୍ୱାର୍ଟରକୁ ଯିବା ପାଇଁ ବାଟ। କେକ୍ ଖାଇବାକୁ ଆଜି ଆଙ୍କର ଇଚ୍ଛା ହେଲା। ମୋ ଶାଶୁ ମୋତେ ଶିଖେଇଥିବା କେକ୍ଟେ ବନେଇଲି। ସବୁକିଛି ପ୍ରସ୍ତୁତ କରି କେକ୍ ବସେଇଦେଲି। ହେଇଟି କେକ୍ ମୋର ହେଇଗଲାଣି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଥରେ ମୋ କେକ୍ର ରେସିପି ବତେଇବି। ତ ଦେଖନ୍ତୁ, କେକ୍ଟି ହେଇଗଲାଣି। ଏବେ ଚାଲନ୍ତୁ ଥାଳିରେ କାଢ଼ିଦେବା। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଲାଗୁଛି। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଟେଷ୍ଟି ବି ଲାଗିବ। ଦେଖିବେ, କେକ୍ଟାର ଲୁକ୍ ଦେଖି ମୁଁ ଆଉ ରହିପାରୁନି। କେତେ ନରମ ବି ହେଇଛି। ତ ସାଙ୍ଗମାନେ, ଏବେ ଚାଲିଲି ମୁଁ କେକ୍ ଖାଇବାକୁ। Bye bye.